হাই ফ্ৰেণ্ডিয়া টেজ ইউটিউব চেনেল আপোনালোক স্বাগত চলু ফ্ৰেণ্ডছ আজি একৈছ এপ্ৰিলৰ আজিৰ বৰ খবৰ জাণি চল্ল বড় ঘোষণা কৰিধানমন্ত্ৰীক সম্বোধন কৰোনা কালৰ শেষ বে লকডাউন ନରେନ୍ଦ୍ର ମୋଦି କ'ଣ କହିଛନ୍ତି ଘୋଷଣାରେ ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖନ୍ତୁ ଦେଶରେ ମହାମାରୀ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ଆଜି ଦେଶବାସୀଙ୍କ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ ମାଧ୍ୟମରେ ଲୋକଙ୍କ ଜୀବ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଲକ୍ଡାଉନ୍ କରୋନା ମୁକାବିଲାର ଶେଷ ଅସ୍ତ୍ର ହେଉ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଲକ୍ଡାଉନ୍କୁ ତରବରିଆ ଭାବେ ଲାଗୁ ନ କରିବାକୁ ରାଜ୍ୟ ସରକାରମାନଙ୍କ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ କରୋନାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ତେଣୁ ଏଭଳି ଏକ କଠିନ ପରିସ୍ଥିତିରେ ଦେଶବାସୀ ଧୈର୍ଯ୍ୟ ନ ହରାଇ ମିଲିମିଶି ଲଢ଼େଇ କରିବାକୁ ପଡ଼ିବ ଦିନକୁ ଦିନ ସଂକ୍ରମଣ ବଢ଼ୁଥିବା ବେଳେ ଅମ୍ଳଜାନ ଅଭାବ ପାଇଁ କେନ୍ଦ୍ର ସରକାର ରାଜ୍ୟ ଏବଂ ବିଭିନ୍ନ ଘରୋଇ ସଂସ୍ଥା ସହ ମିଶି କାମ କରୁଛନ୍ତି ମେଡ଼ିକାଲ ଭର୍ତ୍ତି ଭିତ୍ତିଭୂମିକୁ ନେଇଥିବା ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର ହେବ ରାଜ୍ୟରେ ନୂଆ ଅମ୍ଳଜାନ ପ୍ଲାଣ୍ଟ ପ୍ରତିଷ୍ଠା ଠାରୁ ଆରମ୍ଭ କରି ସବୁପ୍ରକାରର ବ୍ୟବସ୍ଥା ଆପଣ ଯାଇଛି କରୋନା ସଂକ୍ରମଣ ବଢ଼ିବାରୁ ଔଷଧ ଉତ୍ପାଦନ ବୃଦ୍ଧି ପାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ସେହିପରି ପ୍ରବାସୀମାନେ ନିଜ ରାଜ୍ୟକୁ ନ ଫେରି ଯେଉଁଠି ଅଛନ୍ତି ସେଠାରେ ରହିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରମାନେ ନିଜ ନିଜ ଅଞ୍ଚଳରେ କାମ କାମ କରୁଥିବା ବାହାର ରାଜ୍ୟର ଶ୍ରମିକଙ୍କ ସମସ୍ତ ପ୍ରକାରର ସହଯୋଗ କରିବାକୁ ଆହ୍ବାନ କରିଛନ୍ତି ମୋଦି ସେହିପରି କରୋନା ଟୀକା ପ୍ରସ୍ତୁତ କରିବା ଭାବରେ ଭାରତ ବିଶ୍ୱରେ ଅଗ୍ରଣୀ ରହିଛି ଭାରତରେ ସବୁଠୁ କମ୍ ଦାମରେ କରୋନା ଟିକା ମିଳୁଛି ଆସନ୍ତା ମେ ଏକ ତାରିଖରୁ ଅଠର ବର୍ଷରୁ ଅଧିକ ବୟସଙ୍କୁ ଟିକା ଦିଆଯିବ ତେଣୁ କରୋନା ଭଳି ସାଙ୍ଘାତିକ ସ୍ଥିତିରେ ବ୍ୟସ୍ତ ବିବ୍ରତ ନ ହୋଇ ମିଳିମିଶି ଏହାର ମୁକାବିଲା କରିବାକୁ ପ୍ରଧାନମନ୍ତ୍ରୀ ଆହ୍ବାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଘୋଷଣା କରିଛନ୍ତି ଦେଖନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ବରିଷ୍ଠ ପ୍ର ପ୍ରଶାସନିକ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଏଭଳି ଡଙ୍ଗରେ ସତର୍କ କରାଇ ଛଅ ସୂତ୍ର ପରାମର୍ଶ ଦେଇଛନ୍ତି କହିଛନ୍ତି ଯେ ସାରା ରାଜ୍ୟରେ କୋଭିଡ଼୍ ହସ୍ପିଟାଲ ଗୁଡ଼ିକରେ ଶଯ୍ୟା ସଂଖ୍ୟା ବୃଦ୍ଧି ସହିତ ଅଧିକ କୋଭିଡ଼ କେୟାର ସେଣ୍ଟର ସ୍ଥାପନ କରାଯିବା ସହ ସମୟ ଆସିଛି ସମ୍ଭବ ସର୍ବାଧିକ ସଂଖ୍ୟାରେ ଶଯ୍ୟା ଗୁଡ଼ିକରେ ଅକ୍ସିଜେନ୍ ବ୍ୟବସ୍ଥା ରଖାଯାଉ ଅକ୍ସିଜେନ୍ ବ୍ୟବସ୍ଥାକୁ ଯୁଦ୍ଧକାଳୀନ ଭିତ୍ତିରେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କାର୍ଯ୍ୟକାରୀ କରାଯିବ କରାଯିବା ଦରକାର ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା ଭଲ ଭାବରେ ଅଧିକ ଅଧିକାରୀମାନେ ତଦାରଖ କରନ୍ତୁ ହସ୍ପିଟାଲ ଗୁଡ଼ିକରେ ଏଥିପାଇଁ ସମସ୍ତ ଆବଶ୍ୟକ ଉପକରଣକୁ ପ୍ରାଥମିକତା ଭିତ୍ତିରେ ଉପଲବ୍ଧ କରାଯିବା ଉଚିତ ଅନେକ ରାଜ୍ୟରେ ଔଷଧ ଅଭାବ ଦେଖାଯାଉଛି ଯଦିଓ ବର୍ତ୍ତମାନ ଆମର ସେହିଭଳି ପରିସ୍ଥିତି না ও ঔষধ যথেষ্ট পরিমাণে মজুদ রয়েছে তথাপি আগক অধিক আবশ্যকতা দৃষ্টি রক্ষি ঔষধর এক পফর স্টক ব্যবস্থা হওয়া দরকার যদি এই ভিডিওটি আপনার ভাল লাগিছে তাহলে লাইক সেয়ার করতো এবং চ্যানেলটিকে সবসক্রাইব করুন ধন্যবাদ